ବିବାହ ଓ ଚାକିରିର ପ୍ରଲୋଭନରେ ଦୀର୍ଘଦିନ ଧରି ଶାରୀରିକ ସମ୍ପର୍କ ରଖି ପ୍ରତାରଣା କରିଥିବା ପ୍ରେମିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣରେ ପୋଲିସର ନିଷ୍କ୍ରିୟତା ନେଇ ଆରୋପ ଉଠାଇଛନ୍ତି ଖନ୍ତାପଡ଼ା ଅଞ୍ଚଳର ଅଭିଯୋଗକାରିଣୀ ଯୁବତୀ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୁବତୀ ପ୍ରତାରକ ପ୍ରେମିକ ଏବଂ ତାଙ୍କ ଭଉଣୀ ଓ ଭିଣୋଇଙ୍କ ପ୍ରତାରଣାପୂର୍ଣ୍ଣ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ଗତ 2 ବର୍ଷ ପୂର୍ବରୁ ଯୁବତୀଙ୍କ ସହ ସୋସିଆଲ ମିଡିଆରେ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ଅରାଣ୍ଡୁଆ ଗ୍ରାମର ଦାମୋଦର ପାଳକଙ୍କ ପୁତ୍ର ଦେବାଶିଷ ପାଳକଙ୍କ ସହ ପରିଚୟ ଓ ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରଥମେ ଚାକିରି କରାଇଦେବାର ଆଳ ଦେଖାଇ ଦେବାଶିଷ ତାଙ୍କ ଭିଣୋଇ ବାଲେଶ୍ୱର ସହରର ଯୁବ ବ୍ୟବସାୟୀ ପ୍ରିୟଙ୍କ କୋଟେଚାଙ୍କ ମାଧ୍ୟମରେ ତାଙ୍କଠାରୁ 2 ଲକ୍ଷ ଟଙ୍କା ହଡ଼ପ କରିଥିବା ଯୁବତୀ ଜଣକ ଅଭିଯୋଗ କରିଥିଲେ। ପରେ ଚାକିରି କରାଇଦେବା ନାଁରେ ବାରମ୍ବାର ସାକ୍ଷାତ ସହ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରିଥିବା ସେ କହିଥିଲେ। ଏପରିକି ଦେବାଶିଷ ଯୁବତୀଙ୍କୁ ବାଙ୍ଗାଲୁରୁ ନେଇ ଦୀର୍ଘଦିନ ଉପଭୋଗ କରିଥିବା ସେ ଆରୋପ ଉଠାଇଥିଲେ। ପରେ ବିବାହ ପ୍ରତିଶ୍ରୁତିକୁ ପ୍ରତ୍ୟାଖ୍ୟାନ ସହ ସମସ୍ତ ସମ୍ପର୍କ ବିଚ୍ଛିନ୍ନ କରିଦେଇଥିଲେ। ଗତ 2018 ଅଗଷ୍ଟ 25 ତାରିଖରେ ଭଦ୍ରକ ସହରର ଶାଳନ୍ଦୀ ପୋଲ ନିକଟକୁ ଛଳନାପୂର୍ଣ୍ଣ ଭାବେ ଡାକିନେଇ ଦେବାଶିଷ ଓ ତାଙ୍କ ଭିଣୋଇ ପ୍ରିୟଙ୍କ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ଯୁବତୀ ଜଣକ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ ସହ ବାଲେଶ୍ୱର ଏସ୍ଡିଜିଏମ୍ଙ୍କ କୋର୍ଟରେ 52/19 ଏକ ମାମଲା ସେ ଦାୟର କରିଥିବା ଯୁବତୀ ସୂଚନା ଦେଇଛନ୍ତି। ତେବେ ଦେବାଶିଷ ଓ ତାଙ୍କ ଭଉଣୀ ଦେବୀ କୋଟେଚା ବାରମ୍ବାର ଫୋନ୍ ଯୋଗେ ମାମଲା ଉଠାଇ ନେବାକୁ କହିବା ସହ ଜୀବନରୁ ମାରିଦେବାର ଧମକ ଦେଉଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଏସ୍ଡିଜେଏମ୍ କୋର୍ଟ ପକ୍ଷରୁ ଖନ୍ତାପଡ଼ା ଥାନାକୁ ତଦନ୍ତ ପାଇଁ ହୋଇଥିବା ନିର୍ଦ୍ଦେଶ ସତ୍ତ୍ୱେ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଯୁବତୀ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କ ଦ୍ୱାରା ପ୍ରଭାବିତ ହୋଇ ପୋଲିସ ତଦନ୍ତରେ ଅବହେଳା କରୁଥିବା ସେ କହିଛନ୍ତି। ତୁରନ୍ତ ଏ ନେଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସେ ଆଗାମୀ ଦିନରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ସାର୍, ଆମେ 2 ଜଣ 4 ବର୍ଷ ହେଲା ଲଭ୍ କରୁଥିଲୁ, ସାର୍ ଦେବାଶିଷ ପାଳକ ଆଉ ସାର୍ ମୁଁ। ସାର୍, ଆମେ 2 ଜଣ 4 ବର୍ଷ ହେଲା ସୋସିଆଲ ମିଡିଆରୁ, ଆମର 2015 ଆମର ଷ୍ଟାର୍ଟିଂ ହେଇଥିଲା ଲଭ୍। ତାପରେ ସିଏ ବି ଆମ କାଷ୍ଟ ବ୍ୟାକ୍ଗ୍ରାଉଣ୍ଡ ସବୁ ଜାଣିଛି, ମୁଁ ବି ତାଙ୍କ ବିଷୟରେ ଜାଣିଛି, ସିଏ ବି ଆମ ଘରକୁ ଆସୁଛନ୍ତି, ମୁଁ ବି ତାଙ୍କ ଘରକୁ ଯାଇଛି। ତ ସବୁ ଠିକ୍ଠାକ୍ ଥିଲା, ଜୁଲାଇରୁ ଷ୍ଟାର୍ଟିଂ ହେଲା କି ତୁମ କାଷ୍ଟ ପ୍ରୋବ୍ଲେମ, ସେଥିପାଇଁ ମୋତେ ଆଡମିଟ୍ କରାଗଲା। ତାପରେ ବହୁତ କିଛି ଗଣ୍ଡଗୋଳ କରାଗଲା, ତାପରେ ସେମାନେ ବାରମ୍ବାର ଆମ ଲୋକଙ୍କୁ ଡକେଇଲେ, ଆମେ ବାପା ମା ସମସ୍ତେ ଗଲେ। ତାପରେ ସେଇ ସେମ୍ କଥା କି ଆମେ ବାହାଘର କରିପାରିବୁନି, ଯେହେତୁ ତୁମର ଅଦର କାଷ୍ଟ ହେଇପାରିବନି, କି ତୁମ କାଷ୍ଟ ତୁମେ ଝିଅକୁ ବୁଝେଇ ଦିଅ, ଆମେ ପୁଅକୁ ବୁଝେଇ ଦେଉଛେ, ହେଇପାରିବନି କାଷ୍ଟ ପାଇଁ। ଏମିତି ଚାଲିବା ଦ୍ୱାରା ସାର୍ କିଛି ଦିନ ଗଲା ପରେ, ତାପରେ ସେ କି ମୁଁ ମୋ ଭଉଣୀଙ୍କ ଘରେ ଭଦ୍ରକରେ ଥିଲି, ସେ ମୋତେ ସେଠିକି ଡକେଇଲା କି ତୁମେ ଏଠି ଆସ, ଗୋଟେ କିଛି ବସିକି ଆମେ କଥା ହବୁ। ତ କଥା ହବୁ କହିକି 2 ଜଣ ସିଏ ଆଉ ତାଙ୍କ ଭିଣୀ 2 ଜଣ ଆସିଥିଲେ। ପ୍ରଥମେ ବୁଝେଇବାକୁ ଚେଷ୍ଟା କଲେ, ଯେମିତି ମୁଁ ବୁଝିବାକୁ ନାରାଜ, ତ ସେଇଠୁ ସେ ଗଣ୍ଡଗୋଳ ଆରମ୍ଭ କଲେ। ଗଣ୍ଡଗୋଳ ଆରମ୍ଭ କରିବା ଦ୍ୱାରା ମୁଁ ସେକେଣ୍ଡ କିଛି ଦିନ ମୁଁ ଗଲା ପରେ ମୁଁ ପୁଣି ପୋଲିସରେ ଏଫଆଇଆର ଦେଲି ଟାଉନ ଥାନାରେ। ଟାଉନ ଥାନା ଦେବା ଦ୍ୱାରା ଟାଉନ ଥାନା ଏପର୍ଯ୍ୟନ୍ତ କୌଣସି ଡିସିସନ ନେଉନି କି କହୁଛି ଯେ ପୁଅ ନାହିଁ ଏଠି, ମୁଁ ଯେହେତୁ ତାଙ୍କୁ ଆରେଷ୍ଟ କରିପାରିବି। ଥାନାରେ ଅଭିଯୋଗ କଲା ପରେ ଏବେ ଯେଉଁ କୌଣସି ରେଜଲ୍ଟ ହିଁ ଆଣିନି, ମୁଁ ଏବେ ଶୁଣିବାକୁ ଚାହୁଁଛି ତାର ମାର୍ଚ୍ଚ 12 ବାହାଘର, ତ ମୁଁ ଚାହୁଁଛି ସେ ବାହାଘର ନ ହଉ। ତାର ଭଉଣୀ ଭିଣୀ ମୋତେ ବାରମ୍ବାର ଫୋନ କରୁଛନ୍ତି, କେସ୍ ଉଠା ନହେଲେ ବହୁତ ଗଣ୍ଡଗୋଳ ହବ, ତ ତୋ ପାଇଁ ଭଲ ନୁହେଁ। ସେ ମୋତେ ବାରମ୍ବାର ଫୋନ କରିକି ଧମକୁଛନ୍ତି କୋର୍ଟରେ, ମୁଁ କୋର୍ଟରୁ କେସ୍ କରିଛି। ଆମ ଏଠି ଖନ୍ତାପଡ଼ାକୁ ଗଲି, 2 ଥର 3 ଥର ଗଲି, ଯେତେବେଳେ ପୋଲିସ ଫେରେଇ ଦେଲେ କି ଆଜି ଆସ କାଲି ଆସ, ତାପରେ ମୁଁ କୋର୍ଟରୁ ଡାଇରେକ୍ଟ କେସ୍ କରିଛି। ଏପର୍ଯ୍ୟନ୍ତ କୌଣସି ରେଜଲ୍ଟ ହିଁ ଆସୁନି ନା, ତ ମୁଁ ଏଠି ଖନ୍ତାପଡ଼ାରେ ଦେଲି, ସେଠି ଦେଲି, ତ ବହୁତ ଦିନ ମୁଁ କଲିଣି, ମାସେ ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ କୌଣସି ରେଜଲ୍ଟ ନାହିଁ। ତେଣୁ ତା ବାହାଘର ମାର୍ଚ୍ଚ 12 ଆଉ 2-4 ଦିନ ରହିଲା, ତ ମୁଁ କୌଣସି ବାହାଘରକୁ ଦେଖିବା ପାଇଁ